ଏବେ ଯିବା ଖେଳିବା ପାଇଁ। ଏ କୁକୁର ତ ଛାଡ଼ୁନାହାନ୍ତି ଆଉ ଜମା ମୋ ସାଙ୍ଗରେ ସେ ଯିବେ ମୁଁ ଜାଣିଛି। ହଉ ଚାଲ ଯିବା, ମିଶିକି ସମସ୍ତେ ଯିବା। ଏବେ ଖେଳିବା ଫିଲ୍ଡ ପାଖରେ ପାଇଗଲି। ମୋ ଫେବରେଟ୍ ଗେମ୍ ହେଲା ଫୁଟବଲ୍। ଫୁଟବଲରେ ମୋର ହାତ ଗୋଡ଼ ସବୁ ଯାଇଛି ଭାଙ୍ଗିକି। ଏ ଖେଳଟା ନାଁ ହେଲା ଚୋର। ଏଇଟା ବହୁତ ହଇରାଣ। ତା ମଝିରେ ଯିଏ ଠିଆ ହବ ସେ ଖାଲି ଦୌଡ଼ିବ ଏପଟ ସେପଟ ହେଇକି। କେତେ ହଇରାଣ ଅଛି ପିଲାଟା ଦେଖିଲେ। ବେଳା ଖରାପ। ମୋ ସିନିୟର ଭାଇମାନେ ବି ସମସ୍ତେ ଅଛନ୍ତି, ତାଙ୍କଠୁ ବହୁତ କିଛି ଶିଖିବାକୁ ବି ମିଳେ। ବହୁତ ବଢ଼ିଆ ଲାଗେ। ମାନେ ଆମ ଗାଁ ଯେତେବେଳେ ମ୍ୟାଚ୍ ହୁଏ, ଏବେ ଖେଳ ଷ୍ଟାର୍ଟ ହେଇଯିବ, ଗୋଟେ ସେଲ୍ଫି ନେଇଯିବା। ଏବେ ଗୋଟେ ଦେଖିବା ସୁଟ୍ ମାରିବାକୁ ଯାଉଛି ନା ନାଇଁ, ଗୋଡ଼ ଭଙ୍ଗା ତ ଦେଖିବା ଟ୍ରାଏ। ବାହାରୁ ପଳେଇଲା। ଏବେ କାହ୍ନା ଭାଇଙ୍କ ସୁଟ୍ ଦେଖିବା କେମିତି ଯାଉଛି। ବାପରେ କି ସୁଇଂ ହେଉଛି, ତଥାପି ଗୋଲ୍ ହେଇଗଲା। ଫାଇନାଲି ଖେଳ ସରିଗଲା। ଝାଳ ମାଳ ଆଣ୍ଠିଏ ଧୋଇ ଦେଇକି ଦୋକାନକୁ